सृष्टिर परंपरा मध्य निष्कंटक मोर अवंती राज्य धन धान्य परिपूर्ण कुबेर हीरा नीलमती माणिक्य सुशोभित मोर अवंती हाँ स्वामी नद नदी एवं पहाड़ कन्यारे कुलुकुला नादरे आचंबित प्रभु सुआशीर्वादरे मेघर सुढल नादरे श्यामल बनानी तथा सबुज क्षेत्र परिपूर्ण मोर अवंती नगर हाँ स्वामी महारानी शांतिलता स्वामी अवंतीराधीशर प्रताप राजा महारानी शांतिलता हाँ स्वामी ए अवंती राज्यर प्रजा माने समस्ते आनंद हाँ हाँ हेले महाराणी स्वामी ए आपणकर चंद्रमा बदन काहीके मलिन होइछि महाराणी एहार कारण कौन जानिपारे कि स्वामी हाँ ताहेले आपण यार कारण जानिबाक चाहुछंती हाँ भगवानଙ୍କ सुआशीर्वादरे आमाय अवंतीर समस्त जनप्रजा कुशलरे अछंती सुख शांति जीवन यापन करुछंती आउ ए समस्त प्रजावृंद कौन करुछंती जानिछंती स्वामी ताहेले मन देकी सुन हे महामान्य मो प्रजार गुण कहूँ मो प्रजार गुण यार नाम शुणी पापी हुई देवी से नाम कुशत धन्य यार नाम शुणी पापी हुई देवी से नाम कुशत धन्य कहूँ मो प्रजार गुण कहूँ मो प्रजार गुण
ଅବନ୍ତୀର ପ୍ରଜା ନୀତି କରେ ପୂଜା ଆପଣଙ୍କ ପାଦ ତଲେ ହଁ ହଁ କାହା ମନେ କିଛି ନାହିଁ ଦୁଃଖ ଚିନ୍ତା ନାହାନ୍ତି କେହି ବି କଲେ ଲୁହ ମନ ପ୍ରାଣୀ ଆହେ ମହାଜ୍ଞାନୀ ପାଦ ତଲେ ମୋର ଶରଣ ଲୁହ ମନ ପ୍ରାଣୀ ଆହେ ମହାଜ୍ଞାନୀ ପାଦ ତଲେ ମୋର ଶରଣ କହୁଛି ମୁଁ ପ୍ରଜାର ଗୁଣ କହୁଛି ମୁଁ ପ୍ରଜାର ଗୁଣ ଦେଖ ମହାରାଣୀ ଅଛନ୍ତି ସମସ୍ତ କୁଶଳ ମୋ ଅବନ୍ତୀ ରାଜ୍ୟର ପ୍ରଜା ସ୍ୱାମୀ ଆମ ଦେଶର ସମସ୍ତ ଜନପ୍ରଜା କୁଶଳରେ ଅଛନ୍ତି ସୁଖ ଶାନ୍ତିରେ ଜୀବନଯାପନ କରୁଛନ୍ତି ଆଉ ସେ ସମସ୍ତଙ୍କ ଖୁସି ମଧ୍ୟରେ ମୁଁ ଚାହୁଁଛି ମୋ ନିଜର ଖୁସି ଯେଉଁଠି ମୁଁ ଦେଖିବାକୁ ଚାହୁଁଛି ମୋର ଏ ବଂଶର ଉତ୍ତରାଧିକାରୀଙ୍କୁ ହଁ ମହାରାଣୀ ଯାହା ମୁଁ ମନ ଭାବିଥିଲି ତାହା ହିଁ ଆପଣ ପ୍ରକାଶ କଲେ ମହାରାଣୀ ଶାନ୍ତିଲତା ହଁ ସ୍ୱାମୀ ଆପଣ କଣ କହିବାକୁ ଯାଉଛ ଯେ ତାହା ସିଧା ସିଧା କହିଲେ ସିନା ମୁଁ ଜାଣିବି ସତୀ ସ୍ୱାମୀ ହଁ ତାହେଲେ ମୁଁ ଆପଣଙ୍କୁ ସିଧା ସିଧା ଭାବରେ କହିଦେଉଛି କୁହ ମୋର ଏକମାତ୍ର ପୁତ୍ର ସନ୍ଦୀପ୍ତ ବର୍ତ୍ତମାନ ସେ ବିବାହ ବୟସରେ ଉପନୀତ ହେଲାଣି ତେଣୁକରି ମୁଁ ଭାବୁଛି ତାଙ୍କ ପାଇଁ ଏକ ଉଚିତ କନ୍ୟା ଠିକ୍ କରି ଶୀଘ୍ର ଶୀଘ୍ର ବିବାହ କରାଇ ଦିଅନ୍ତୁ ସତୀ ମହାରାଣୀ, ମୋ ପୁଅ ସନ୍ଦୀପ୍ତ ଯଦି ଏ ଅବନ୍ତୀରେ ରାଜା ହେବ ଆମେ ବେଳି ପ୍ରାଣୀ ମିଶି ଆମେ ହେବା ତୀର୍ଥବାସୀ ଠିକ୍ ଅଛି ହଁ ଏ ତ ଆନନ୍ଦର କଥା ହଁ ସ୍ୱାମୀ ହେଲେ ମହାରାଣୀ ସ୍ୱାମୀ ଯିବା ପୁଅକୁ ଦେଖିବା ହଁ ହଁ ଶୀଘ୍ର ଶୀଘ୍ର ଚାଲ